हाय सांग माने गुड मॉर्निंग नमस्कार। आपण केबे जानिछंती कि आपण जेतेबेले एंड्रॉइड फोन किनिबा पाई मोबाइल दुकान को जिबे आ जेतेबेले किनिकी आनिबे से मोबाइल भितरे ही इनकम करिवार गोटिए जिनिस अछि। थरे बुझंतु मो कथा को से कथाटा मु कहूछि आ ए वीडियो को जानिबा पाई निश्चय देखंतो। आपण केबे अनुमान करिछंती कि ଯେତେବେଳେ ଆପଣ ଗୋଟିଏ ଆଣ୍ଡ୍ରଏଡ୍ ଫୋନ୍ ଦୋକାନରେ କିଣିବା ପାଇଁ ଗଲେ ଆଉ କିଣିକି ଆଣିଲେ ଆଉ ମୋବାଇଲଟା ଚଲେଇଲେ ସେ ମୋବାଇଲ ଭିତରେ ଗୋଟିଏ ଆପ୍ଟା ଆଡ଼୍ ହେଇକି ରହିଥାଏ। ଦେଖ ଭାଇ, ୟୁଟ୍ୟୁବ୍ ନ ଦେଖିଲେ ବି ଡାଟା ସରିବ, ୟୁଟ୍ୟୁବରେ ଭିଡ଼ିଓ ଦେଖିଲେ ବି ଡାଟା ସରିବ। ବରଂ ଆମ ଟ୍ୟାଲେଣ୍ଟଟାକୁ କାହିଁକି ୟୁଟ୍ୟୁବ୍ ମାଧ୍ୟମରେ ଆମେ ପ୍ରକାଶ ନ କରିବା? ଆମ ଭିଡ଼ିଓ ବି ବନ୍ଦ ଚାଲିବ, ଆମକୁ ଲୋକ ବି ଜାଣିବେ। କିଏ ଜାଣେ ଭାଇ, ଆଖି ବୁଜି ତୀର ମାରୁ ମାରୁ ସଠିକ୍ ଜାଗାରେ ଯାଇ ଯେତେବେଳେ ଲାଗିଯିବ, ତୁମ ଭିଡ଼ିଓଟା ଭାଇରାଲ୍ ହେଇଯିବ, ସେତେବେଳେ ତୁମକୁ କେମିତି ଲାଗିବ? ସେଇଥିପାଇଁ ମୋ କଥାକୁ ଟିକେ ଭାବ, ହୃଦୟ ନେଇକି ଭାବ। ୟୁଟ୍ୟୁବରେ ଆମେ ନିହାତି ଭିଡ଼ିଓ ବନେଇବା ଦରକାର। ୟୁଟ୍ୟୁବରେ ସବୁ ଅଛି, ପଇସା ଅଛି, ଲାଇଫ୍ ଅଛି, ଜିନ୍ଦଗୀ ଅଛି, ଇଜ୍ଜତ ଅଛି, ପ୍ରଶଂସା ଅଛି, ସବୁ କିଛି ୟୁଟ୍ୟୁବ ଦେଇଥାଏ। ସେଇଥିପାଇଁ ୟୁଟ୍ୟୁବରେ ଭିଡ଼ିଓ ବନେଇବା ପାଇଁ ଚେଷ୍ଟା କର ମୋର ଭାଇ। ୟୁଟ୍ୟୁବ ଆପ୍ଟା ମୋବାଇଲରେ ଆଗରୁ ଆଡ଼୍ ହେଇକି କାହିଁ କାଜି ରହିଥାଏ? କାହିଁକି ନା ସେ ହେଉଛି ଦୁନିଆର 1 ନମ୍ବର ବ୍ରାଣ୍ଡ ଆପ୍। ସେ ଆପ୍ରେ ଇନକମ୍ ଅଛି, ଟ୍ୟାଲେଣ୍ଟ ଅଛି, ଲୋକ ଜାଣି ପାରସନ୍, ଲୋକ ଚିନି ପାରସନ୍। दुनिया ने से आपके लोग प्रशंसा करुचन। ସେଥିଲାଗି ୟୁଟ୍ୟୁବ ହଉଛି ବ୍ରାଣ୍ଡ ଆପ୍। କିଏ ଜାଣେ କେତେବେଳେ କେଉଁ ମୁହୂର୍ତ୍ତରେ କେଉଁ ସମୟରେ ଆପଣଙ୍କୁ ୟୁଟ୍ୟୁବ କେଉଁ ଜାଗାରୁ ନେଇ କେଉଁ ଜାଗାରେ ପହଞ୍ଚେଇ ଦେବ ଆପଣ ବି ଜାଣିନଥିବେ। ସେଥିପାଇଁ ପ୍ଲିଜ୍ ଆପଣମାନେ ଗୋଟେ ୟୁଟ୍ୟୁବ ଚ୍ୟାନେଲ୍ ଖୋଲନ୍ତୁ ଆଉ ୟୁଟ୍ୟୁବରେ ଭିଡ଼ିଓ ବନେଇବା ଷ୍ଟାର୍ଟ କରନ୍ତୁ ଆଉ ନିଜ ଟ୍ୟାଲେଣ୍ଟକୁ ଭିଡ଼ିଓରେ ଦେଖନ୍ତୁ। ନିଜ ଟ୍ୟାଲେଣ୍ଟ କେଉଁଟା ଅଛି ସେଇଟାକୁ ଭାବି ୟୁଟ୍ୟୁବରେ ପ୍ରକାଶ କରନ୍ତୁ। ଦେଖିବେ ଦିନେ ନା ଦିନେ ଆପଣ ସକ୍ସେସଫୁଲ୍ ହେଇ ୟୁଟ୍ୟୁବରେ ଲୋକଲୋଚନକୁ ଆସିବେ। ବର୍ତ୍ତମାନ ଏତିକି ଥାଉ, ଆଗଲା ଗୋଟେ ଭିଡ଼ିଓ ନେଇକି ଆସିବି। ନମସ୍କାର।